କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର ଅଗଣା। ନନ୍ଦୀକୁ ଝୁରୁଛି ବିଧବା ମା। ଝିଅକୁ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ ସିଏ। ହେଲେ ଝିଅ ପ୍ରେମ ପାଇଁ ମା ଆଉ ବଡ଼ ଭାଇକୁ ଛାଡ଼ି ପ୍ରେମିକ ସହ ପଳେଇଲା। ସୁଖରେ ଜୀବନ ବିତେଇବାର ଭୁଲ ନିଷ୍ପତ୍ତି ତାକୁ ଶୁଆଇ ଦେଲା କୋକେଇ ଦେ। ଝିଅ କଲେଜକୁ ମୋର ଯାଇଥିଲା, କଲେଜରୁ କାଇଁ ଫେରିଲାନି। ଆମେ ଖୋଜିଲୁ ଖୋଜି ଖୋଜି ଦୁଇ ଦିନ ହେଲା ପାଇଲୁ ନାହୁଁ। ଆମେ ଶୁଣିଲୁ ଯେ ଆମ ଝିଅକୁ ତାଙ୍କ ପୁଅ ନେଇଯାଇଛି। ଆମ ଝିଅକୁ ତ 18 ବର୍ଷ ହେଇନି, ଆମେ ବିବାହ କରିବୁନୁ। ସିଏ କହିଲେ ଆମେ ଛାଡ଼ିବୁନୁ, ବହୁତ ହେଇକିରି ଆସିଲା ଆମ ଘରକୁ, ଆମେ ବିବାହ କରିବୁ, ଆମେ କାହିଁକି ଛାଡ଼ିବୁ। ତାଙ୍କ ଦେଢ଼ୁଶୁର ଆସିଲେ ଆମ ଘରକୁ, ଆସିକିରି ଆମ ଷ୍ଟାଣ୍ଡାଳ ଦେଖିଲେ, ଦେଖିକିରି କହିଲେ ତୁମେ ଆମ ସମସ୍କନ୍ଦ ନୁହଁ, ଆମକୁ 5 ଲକ୍ଷ ଦେଇପାରିବ ନାହିଁ। ସିଏ ଆମକୁ ପଚାରିକିରି ଗଲେ, ଯାଇକିରି ରହିଲେ, ରହିକିରି ତା କିଛି ଦିନରେ ଆମ୍ଭକୁ ଫୋନ୍ କଲେ ତୁମ ଝିଅ ମରିଯାଇଛି, ସୁସାଇଟି କରିଦେଇଛି। ଆମେ କହିଲୁ ଆମ ଝିଅ କେମିତି ସୁସାଇଟି କଲା। ଆମେ ଗଲାବେଳକୁ ଆମ ଝିଅକୁ ମାରିଦେଇଛନ୍ତି, ଘରେ ଟଙ୍ଗେଇ ଦେଇଛନ୍ତି। ଧୋକା ଦେଲା ପ୍ରେମିକ, ପ୍ରେମିକ ଘର ଲୋକେ ମାରିଦେଲେ ପ୍ରେମିକାକୁ। ଶେଷରେ ଭଲ ପାଇବା କାଳ ହେଲା ତା ପାଇଁ। କାଣ୍ଡଗୁଦା କଲେଜରୁ ପ୍ରେମିକାକୁ ନେଇ ଖଣ୍ଡଗିରିରେ ହତ୍ୟା କଲା ଜହ୍ଲାଦ ପ୍ରେମିକର ଦାଦା। ବ୍ରହ୍ମଗିରିର ଏହି ଜଘନ୍ୟ ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। କାଣ୍ଡଗୋଦାରୁ ଆରମ୍ଭ ହୋଇଥିବା ଲଭ୍ ଷ୍ଟୋରି ଖଣ୍ଡଗିରିରେ ଶେଷ। କଲେଜ ପାଠପଢ଼ାରୁ ହୋଇଥିଲା ଦେଖା ସାକ୍ଷାତ, କଥାବାର୍ତ୍ତାରୁ ପ୍ରେମ। ତାରିଖ 12/12/2022। କଲେଜରୁ ନାବାଳିକା ପ୍ରେମିକାକୁ ନେଇ ଫେରାର ହୋଇଯାଇଥିଲା ନାବାଳକ ପ୍ରେମିକ। କିଛିଦିନ ଭିତରେ ଭଲ ପାଇବାର ସ୍ୱୀକୃତି ଦେବା ବାହାନାରେ ଚତୁରତାର ସହ ସିନ୍ଦୁର ପିନ୍ଧାଇଦେଲା। ପରେ ବୈଦିକ ରୀତିନୀତିରେ ବିବାହ ପାଇଁ ପ୍ରେମିକ ଘର ଲୋକେ ଝିଅଟିକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରେମିକ ଓ ତାର ପରିବାରର ମିଛ ଛଳନା ବୁଝିପାରିନଥିଲା ନାବାଳିକା। ପ୍ରେମିକ କଥାରେ ଘର ଛାଡ଼ି ପଳେଇଥିବା ପ୍ରେମିକା ଗତ 6 ତାରିଖରେ ପ୍ରେମିକ ଘର ଲୋକେ ଭୁବନେଶ୍ୱରରେ ମାରି ଘରେ ଟଙ୍ଗେଇ ଦେଇଥିବା ଏବେ ଝିଅଟିର ଘର ଲୋକେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଫୋନ୍ କରିବାର କହିଲା ଗିରି ଖୋଡ଼ି ଆଉ ଏମିତି ଯୋଜନା ଚଲେଇଛନ୍ତି, ଆଉ ବିଚାର କରିଚାଲିଛନ୍ତି ମାରିବେ ବୋଲିକା, କାହାକୁ ଗୋଟେ ମାରିବେ ବୋଲି। ମୁଁ ଏକଥା ଜାଣିପାରିଲିନି, ମୋ ସହିତ ସବୁ ଭଲ କଥାବାର୍ତ୍ତା ହେଲା। କଥାବାର୍ତ୍ତା ଯେତେବେଳେ ହେଲା ମୁଁ କହିଲି ହଉ ଝିଅ, ତତେ ଯଦି ଏମିତି ଯୋଜନା ଚଲେଇଛନ୍ତି ଆଉ ତୁ କ'ଣ କରୁ ନା ନାଇଁ ମୋ ସନ୍ଦେହରେ ଦୂର କରୁଛନ୍ତି। ମୁଁ ଭାବୁଛି ମୋତେ କ'ଣ ମାରିଦେବେ ବୋଲି, ଆଉ ମୁଁ ସେଇ ହିସାବରେ ରହିଲି। ରହିବା ତ ସିଏ ସେଗୁଣ ତାକୁ ମାରିଦେଲେ। ତା ଅଧ ଘଣ୍ଟାରେ ତାଙ୍କର ଫୋନ୍ ସେପଟୁ ଆସିଲା, କହିଲା ତୁମ ଝିଅ ସୁସାଇଟି କରିଦେଇଛନ୍ତି, ଆମ ଝିଅକୁ ମାରିକିରି ଜୀବନରେ ଟଙ୍ଗେଇ ଦେଇଛନ୍ତି, ରସି ନଗେଇ ଦେଇକି ଟଙ୍ଗେଇ ଦେଇଛନ୍ତି ଆଜ୍ୟେଷ୍ଠ ଘର। ତାଙ୍କର ତାର ଗୋଡ଼ ବାଜୁଛି, ବଡ଼ କାନ୍ଥ ବାଡ଼ ସବୁ ଛିଟିକା ପଡ଼ିଛି। ନନ୍ଦୀର ନିଷ୍ପତ୍ତି ସାଜିଲା କାଳ। ବ୍ରହ୍ମଗିରି ବ୍ଲକ ମନାପୁର ଗ୍ରାମର ସଚଳା ସାହୁଙ୍କ ଝିଅ ଚିନ୍ମୟୀ ସାହୁ ଓରଫ ନନ୍ଦୀକୁ ଦିମିରିସେନା ଗ୍ରାମର ବିଭୂତି ଭୂଷଣ ଜେନା କଲେଜରୁ ନେଇ ପଳାଇଥିଲେ। ବିଭୂତି ଭୁବନେଶ୍ୱର ପାତ୍ରପଡ଼ାରେ ରହୁଥିବା ଦାଦା ପୂର୍ଣ୍ଣଚନ୍ଦ ଜେନାଙ୍କ ପାଖରେ ନନ୍ଦୀକୁ ଛାଡ଼ି ଏକାଧିକ ଦିନ ବାହାରେ ରହୁଥିଲା, କିନ୍ତୁ ହଠାତ୍ 6 ତାରିଖ ଦିନ ନନ୍ଦୀ ଘରକୁ ବିଭୂତିର ବଡ଼ ବାପା ଫୋନ୍ କରି କହିଥିଲେ ନନ୍ଦୀ ଆତ୍ମହତ୍ୟା କରିଦେଇଛି। ନନ୍ଦୀର ପରିବାର ଲୋକେ ଭୁବନେଶ୍ୱର ପାତ୍ରପଡ଼ାସ୍ଥିତ ପୂର୍ଣ୍ଣଚନ୍ଦ୍ରଙ୍କ ଘରେ ପହଞ୍ଚି ଦେଖିବା ବେଳକୁ ନନ୍ଦୀ କବାଟ ଖୋଲା ଆଜବେଷ୍ଟ ଘର ଲୁହା ରଡ଼ରେ ଓଢ଼ଣାରେ ଝୁଲୁଛି। 5ଟାରେ ସେ ମଝିରେ ଥାଇ କହିଲା ଯେ ଭାଉଜ ମୋତେ ଏମାନଙ୍କ କଥା କିଛି ଭଲ ଲାଗୁନି। ଆଉ ମୁଁ କହିଲି ତାହେଲେ ତ କ'ଣ ହେଇଛି, ତାହେଲେ ଖୋଲିବ ନା, ମୋତେ ତ କିଛି ଭଲ ଲାଗୁନି। ଆଉ ଯେ କି ହଉ 15 ତାରିଖରେ ତ ତାଙ୍କର କହୁଛନ୍ତି ବାହାଘର କରିବେ ବୋଲିକା, ଆଉ ବାହାଘର ସରିଲା ପରେ ମୁଁ ଏଠି ମାସେ ଖଣ୍ଡେ ରହିକି ପଳେଇଯିବି। ଆଉ ଯେ କି ସେଠୁ ଭାଇ ପାଖରେ ରହିକି ପଢ଼ିବି, ଯେ କି ଏକ୍ଜାମ୍ ଦେବି, ତାପରେ ଯାଇକି ଆସିବି, ଯାହା ସବୁ ନେଇକି ଆସିବି ଆଉ। ଆଉ ମୋତେ ଏମାନଙ୍କ କଥା କିଛି ଭଲ ଲାଗୁନି। ଆମେ ଯେତେ ବି ମୁଁ ପଚାରିଲି ନାହିଁ କାହିଁକି ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି ନା ନାଇଁ, ମୋତେ କାହିଁକି ଏମାନଙ୍କ ବ୍ୟବହାର ଆଜି କାହିଁକି ଭଲ ଲାଗୁନି। ତାପରେ 6 ତାରିଖ 11ଟା ବେଳକୁ ତାଙ୍କ ଘରୁ ଖବର ଆସିଲା ଯେ ଆମ ଝିଅ ମର୍ଡ଼ର ହେଇଛି। ତାପରେ ତାଙ୍କ ଦାଦା କହିଲେ କି ଫୋନ୍ କରିକି, ଆଉ ତାଙ୍କ ଝିଅ ଦାଦାଙ୍କୁ ଆଉ ତାଙ୍କ ଭାଇକି କୁହ ପାତ୍ରପଡ଼ା ଥାନା ଠିକ ଆସିବେ, ଆଉ ତାଙ୍କ ଝିଅ ସୁଇସାଇଡ଼ କରିକି ଅଛି। ତାହେଲେ ଆମେ କହିଲୁ କେମିତି ସୁଇସାଇଡ଼ କଲେ, ନା ସିଏ ହାତରେ ସୁଇସାଇଡ଼ ନୋଟ୍ ଲେଖିକି ମରିଛି। ତାପରେ ଆମେ ତାଙ୍କୁ କହିଲୁ ସିଏ ସୁଇସାଇଡ଼ ନୋଟ୍ ଲେଖିଛି ନା, ଆମେ କାହିଁ ଆମେ ତାଙ୍କୁ ଲେଖିବା ଦିଆଯାଇଛି। ସିଏ ଥାଇ କହିଲେ ଶୁଖିଲା ଆର୍ଗୁମେଣ୍ଟ କର ନାହିଁ,
तुम्हें आसिक तुम लास्ट को लेकिन जातु तक पर लोक ता दादा खुड़ी ता दादा ता खुड़ी गुडुली जेना से मैंने ही प्लान कर मारी आत्महत्या नुहे योजनाबद्ध हत्या अभियोग आणिले नाबालिका नंदी माँ और परिवार लोके घर भितरे विभिन्न स्थान में पड़ा रक्त छिटा नंदी मृतदेह नाक और बेकरू रक्त बाहर देखि परिवार लोकों संदेह घनीभूत हो समस्त मनरे प्रश्न नंदी को मारिदेले ना मरीगला कौन नंदीर मृत्यु पछर रहस्य पुरीरू कालुचरण साहू रिपोर्ट अर्गस न्यूज़।